ମା ଆଜି ରାତିରେ କିସ ତରକାରୀ କରିଛୁ? ନା କିଛି କରୁନି। ଏବେ ତ ବାପାକୁ ଫୋନ କରେ କିଛି ଗୋଟେ ଆଣିବେ ଆଉ। ସିଏ କାହିଁ ସମସ୍ତେ ଫୋନ କଲାନି କଣ? କିସ କରୁଛ କି? ହଁ ହ୍ୟାଲୋ। କେତେବେଳେ ଆସିବ? ଅଛି କାମରେ ଅଛି, ସରିନି ଆଉ ଲେଟ୍ ହବ। ନା ଆଜି ଟିକେ ରାତିରେ ଚିଲି ଟିକେ ଆଣିଥାନ୍ତ ଆଉ। ନା ନା ମୁଁ ନେଇପାରିବିନି, ତୁ ଘରେ ଯାହାହେଲେ ବନେଇଦେ। ଆଜି ରୋଷେଇ କିଛି କରିନଥାନ୍ତେ, ଚିଲି ଲଗେଇ ଖାଇ ଦେଇଥାନ୍ତେ। ଘରେ ବନେଇଦେ, ଯାହାହେଲେ ଖାଇଦବୁ, ସମୟ ହଉନି ନବା ପାଇଁ। ତୁ ରଖନା ବହୁତ କାମ ଅଛି। ହଁ କାଟିଦେଲେ ମୋ ଫୋନ। ମୋ ବାପା ଫୋନ କରିଦେଲେ। ହୁଁ ମତେ ଦେ, ମୁଁ କଲ୍ କରୁଛୁ। ପୁଣି କାହିଁ ଫୋନ କଲାନି? ହଁ ହ୍ୟାଲୋ। ବାପା କୋଉଠି ଅଛ? ହଁ ସୁନା। ଘରକୁ ଆସିବ, ଟିକେ ଚିଲି ନେଇକି ଆଇବ ତ, ମୁଁ ଖାଇଲେ ଖାଇବି। ହଉ ଚିଲି ତ ହଉ, ମୁଁ ନେଇଯିବି ତୋ ପାଇଁ। ହଉ ଜଲ୍ଦି ଆସିବ। ହଉ ରଖୁଛି। ହଉ ରଖିଦେ, ମୁଁ ଗଲା ନେଇକି ଯାଉଛୁ। ହଁ ଯାଉଛି ରଖିଦେ। ବାପା କିସ କହିଲେ? କହିଲେ ହଉ ଆଣିବେ। ମୁଁ କହିଲା ବେଳକୁ ଫୋନ ଟା କାଟିଦେଲେ, ଝିଅ କହିଲା ବେଳକୁ ଆଣିବେ ବୋଲି କହିଲେ। ହଉ ଆସନ୍ତୁ।